ଆଜି ଶୁଣିବା ଏକ ସୁନ୍ଦର ଗଳ୍ପ। କହି ଜାଣିଲେ କଥା ସୁନ୍ଦର। ଦିନେ ଜଣେ ଜ୍ୟୋତିଷ ସେ ଦେଶର ରାଜାଙ୍କ ପାଖକୁ ଯାଇ ନିଜର ପ୍ରଖର ବୁଦ୍ଧିର ପରୀକ୍ଷା ଦେବାକୁ ଚାହିଁଲେ। ରାଜା ବିଳମ୍ବ ନକରି ସଙ୍ଗେ ସଙ୍ଗେ ତାଙ୍କ ହାତ ଜ୍ୟୋତିଷଙ୍କୁ ଦେଖାଇଲେ। ଜ୍ୟୋତିଷ ଜଣକ ରାଜାଙ୍କ ହାତ ଦେଖି ସବୁ ଠିକ୍ ଠିକ୍ ବିଷୟ କହିବାକୁ ଆରମ୍ଭ କଲେ। ଆପଣଙ୍କ ବଂଶରେ ଆପଣଙ୍କ ଛଡ଼ା ଆଉ ସମସ୍ତେ ମୂର୍ଖ ଓ ଅପଗଣ୍ଡ ହେବେ ଏବଂ ପରିବାରରେ ସର୍ବଦା ରୋଗବ୍ୟାଧି ଲାଗି ରହିବ। ଏହା ଶୁଣି ରାଜା ଭୀଷଣ ବିରକ୍ତ ହେଲେ ଏବଂ ଜ୍ୟୋତିଷଙ୍କୁ ନଅରରୁ ବାହାରି ଯିବାକୁ ଆଦେଶ ଦେଲେ। ଜ୍ୟୋତିଷ ଜଣକ ମନଦୁଃଖରେ ଏହି ଘଟଣାଟିକୁ ତାଙ୍କ ଜଣେ ବନ୍ଧୁଙ୍କୁ କହିଲେ। କିଛିଦିନ ପରେ ବନ୍ଧୁଟି ସେଇ ରାଜାଙ୍କ ପାଖକୁ ଆସିଲେ ଏବଂ ତାଙ୍କ ହାତ ଦେଖି କହିଲେ, ଆପଣଙ୍କ ବଂଶରେ କେବଳ ଆପଣ ହିଁ ସବୁଠାରୁ ନିରୋଗ ଓ ବୁଦ୍ଧିବାନ୍। ଏହା ଶୁଣି ରାଜା ଖୁସିରେ ସାଙ୍ଗଟିକୁ 100 ମୁଦ୍ରା ପୁରସ୍କାର ଦେଲେ। ଜ୍ୟୋତିଷ ଓ ତା ସାଙ୍ଗ ଉଭୟ ରାଜାଙ୍କୁ ଏକ କଥା କହିଥିଲେ ମଧ୍ୟ ସାଙ୍ଗ କଥାଟିକୁ ବାଗେଇ କରି କହିଥିବାରୁ ରାଜାଙ୍କଠାରୁ ପୁରସ୍କାର ପାଇଥିଲା। ଏହି ଗପରୁ ଆମ୍ଭେମାନେ କ'ଣ ଶିଖିଲେ, କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବା।